ଜଗତକୁ ସୃଷ୍ଟି କରିବା ପରମେଶ୍ୱର ଯଦି ଏକ, ତାହେଲେ ଏତେ ଦେବତା କାହିଁକି? ଯଦି ସେ ହିଁ ସର୍ବଶକ୍ତିମାନ ଅଟନ୍ତି, ସେହି କ୍ଷଣି ଅନ୍ୟ ଦେବତାମାନଙ୍କୁ ବିନଷ୍ଟ କାହିଁକି କଲେ ନାହିଁ? କ'ଣ ପରମେଶ୍ୱର ଦୁର୍ବଳ ଥିଲେ, ନା ଏହି ସମସ୍ତ ତାହାଙ୍କ ଯୋଜନାର ଏକ ଅଂଶ ଅଟେ? ଆଜିର ଏହି ଭିଡ଼ିଓରେ ଆମ୍ଭେ ସେହି ସତ୍ୟକୁ ଜାଣିବା, ଯାହା ଲୋକମାନେ ଶୁଣିବାକୁ ଚାହାନ୍ତି ନାହିଁ। ପରମେଶ୍ୱର ଅନ୍ୟ ଦେବତାମାନଙ୍କୁ ଅନୁମତି କାହିଁକି ଦେଲେ? ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମିଳିବା ଉତ୍ତର ଆପଣମାନଙ୍କ ଚିନ୍ତାକୁ ପରିବର୍ତ୍ତନ କରିଦେବ। ଯଦି ବାଇବେଲ କହେ ଯେ ଗୋଟିଏ ମାତ୍ର ଈଶ୍ୱର, ବାଇବେଲର ଗୀତ ସଂହିତା 82ରେ ଦେବତାମାନଙ୍କ ମଧ୍ୟରେ ନ୍ୟାୟ କାହିଁକି କରୁଛନ୍ତି? ନା ବାଇବେଲ ଅନେକ ଦେବତାମାନଙ୍କୁ ମାନୁଛି, ନା ଏହି ଅଧ୍ୟାୟ ଆଉ କିଛି କହିବାକୁ ଚାହୁଁଛି? ଆଜି ଆମ୍ଭେ ସେ ଅଧ୍ୟାୟରୁ ଆରମ୍ଭ କରିବା। ଲୋକେ ପଢ଼ନ୍ତି ସତ, କିନ୍ତୁ ବୁଝିପାରନ୍ତି ନାହିଁ। ଗୀତ ସଂହିତା 82। ପରମେଶ୍ୱର ସର୍ବୋପରିସ୍ଥ ରାଜା ଅଟନ୍ତି। ଗୀତ ସଂହିତା 82 ବିନା ଏହା ଚିନ୍ତା କରିବା ଅସମ୍ଭବ ଯେ ଅନ୍ୟ ଦେବତାମାନଙ୍କୁ ପୃଥିବୀରେ ରହିବାକୁ ଅନୁମତି ଦେଲେ। ଏହି ଅଧ୍ୟାୟ ସ୍ପଷ୍ଟ ଭାବେ କହେ କି ପରମେଶ୍ୱର ଅନ୍ୟ ଦେବତାମାନଙ୍କୁ ନିଜ ସମାନ ଭାବିଲେ ନାହିଁ, କିନ୍ତୁ ଜବାବ ଦେଇ ନିଶ୍ଚୟ କହିଲେ। କିନ୍ତୁ ପଦ 1ରେ ଲେଖା ଅଛି, ପରମେଶ୍ୱର ପରମେଶ୍ୱରଙ୍କ ମଣ୍ଡଳୀ ମଧ୍ୟରେ ଠିଆ ହୁଅନ୍ତି, ସେ ଦେବତାମାନଙ୍କ ବିଚାର କରନ୍ତି। ଏହା କୋଉ ମନ୍ଦିରର ଦୃଶ୍ୟ ନୁହେଁ, ନ୍ୟାୟର ସିଂହାସନ। ଏଠାରେ ପରମେଶ୍ୱର ଠିଆ ହୋଇଅଛନ୍ତି, ତାଙ୍କ ସାମ୍ନାରେ ବି ଅଛନ୍ତି ଯାହାକୁ ଲୋକେ ଦେବତା ମାନିଛନ୍ତି। ଏମାନେ ଅଧୀନସ୍ଥ ଆତ୍ମିକ ଶକ୍ତି, ଯାହାକୁ କିଛି ଅଧିକାର ଦିଆଯାଇଥିଲା। ଏମାନେ ନା ସୃଷ୍ଟିକର୍ତ୍ତା ଥିଲେ, ନା ଅନନ୍ତ, ନା ଈଶ୍ୱରଙ୍କ ତୁଲ୍ୟ। ଏଠାରେ ପ୍ରଶ୍ନ ଉଠୁଛି, ଦେବତାମାନଙ୍କୁ ଅଧିକାର କାହିଁକି ଦିଆଗଲା? କାହିଁକି ନା ପରମେଶ୍ୱର ଶାସନ ଉପବିଷ୍ଟ, କିନ୍ତୁ ପ୍ରଭୁତ୍ୱ ନୁହଁ। ଏହା ସେହି ସିଦ୍ଧାନ୍ତ ଅଟେ, ଏକ ରାଜା ରାଜ୍ୟ ବଣ୍ଟନ କରିପାରିବ, କିନ୍ତୁ ସିଂହାସନ ନୁହଁ। ଏବେ ପରମେଶ୍ୱର ଦେବତାମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତୁମ୍ଭେ କେତେଦିନ ନ୍ୟାୟ କରି ରହିବ, ଦୁଷ୍ଟମାନଙ୍କ ପକ୍ଷ ନେଇ? ଏହାର ମାନେ ନ୍ୟାୟ କରିବାର ଥିଲା, ଦୀନହୀନ ଲୋକମାନଙ୍କୁ ରକ୍ଷା କରିବାର ଥିଲା, କିନ୍ତୁ ଏମାନେ ଶକ୍ତିକୁ ପୂଜାରେ ପରିବର୍ତ୍ତନ କରିଦେଲେ ଆଉ ଧୀରେ ଧୀରେ ନିଜକୁ ଈଶ୍ୱର ବୋଲି ମାନିବାକୁ ଲାଗିଲେ। ଏହାର ମାନେ ନିଜକୁ ସୃଷ୍ଟିକର୍ତ୍ତା ବୋଲି କହିବାକୁ ଲାଗିଲେ। କିନ୍ତୁ ପଦ 5ରେ ଏହାର ପରିଣାମ ଲେଖା ଅଛି, ସେମାନେ ଜାଣନ୍ତି ନାହିଁ କି ହବା ବୁଝନ୍ତି ନାହିଁ। ସେମାନେ ଅନ୍ଧକାରରେ ଏଣେ ତେଣେ ଭ୍ରମଣ କରନ୍ତି, ପୃଥିବୀର ସକଳ ବିଚଳିତ ହୁଏ। ଏହା ହିଁ କାରଣ କି ଯେ ଦୁନିଆ ଅନ୍ୟାୟରେ ପରିପୂର୍ଣ୍ଣ ହୋଇଗଲା, ଭ୍ରମରେ ରହି ଟଳମଳ ହେଉଛି। ଏବେ ଆସିବ ସବୁଠାରୁ ଭୟଙ୍କର ସମୟ। ପଦ 6, ପରମେଶ୍ୱର କହିଲେ, ମୁଁ କହିଲି, ତୁମ୍ଭେମାନେ ଈଶ୍ୱରଗଣ ଓ ତୁମ୍ଭେ ସମସ୍ତେ ସର୍ବୋପରିସ୍ଥଙ୍କ ସନ୍ତାନ। ପ୍ରକୃତ ଝଟକା ସାମ୍ନାରେ ଅଛି। ତଥାପି ତୁମ୍ଭେମାନେ ମନୁଷ୍ୟ ପରି ମରିବ ଓ ଜଣେ ଅଧିପତି ତୁଲ୍ୟ ପତିତ ହେବ। ଏଠାରେ ସ୍ପଷ୍ଟ ଭାବେ ଲେଖା ଅଛି, ଦେବତା କହିବାର ଅର୍ଥ ଅମର ହେବା ନୁହଁ, ପରମେଶ୍ୱର ହେବା ନୁହଁ। ଗୀତ ସଂହିତା 82 ଏହା ପ୍ରମାଣ ଦିଏ ନାହିଁ କି ଯେ ପରମେଶ୍ୱର ଅଛନ୍ତି। ଏହା ପ୍ରମାଣ କରେ ଅନେକ ଶକ୍ତି ଗୁଡ଼ିକ ପରମେଶ୍ୱର ହେବା ପାଇଁ ଚେଷ୍ଟା କରୁଥିଲେ। ଏବେ ଆସିଲା ଶେଷ ପ୍ରଶ୍ନ, ପରମେଶ୍ୱର ଏହି ଦେବତାମାନଙ୍କୁ ରହିବାକୁ କାହିଁକି ଦେଲେ? କାହିଁକି ନା ସେ ଦୁର୍ବଳ ଥିଲେ, ନା ଏହାର ପଛରେ କିଛି ରହସ୍ୟ ଥିଲା? ଗୀତ ସଂହିତା 82 ଏହା କହେ, ପରମେଶ୍ୱର ଦେବତାମାନଙ୍କୁ ନ୍ୟାୟ କରିବା ପାଇଁ ଛିଡ଼ା କରିଥିଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଏଠାରେ ଉଠୁଛି କି ଏହି ସମସ୍ତ ବିଷୟ କେଉଁଠାରୁ ଆରମ୍ଭ? ସବୁଠାରୁ ପ୍ରଥମ ପରମେଶ୍ୱରଙ୍କ ସମାନ ବନିବା ବିଚାର କାହାର ମନରେ ଆସିଥିଲା? ଉତ୍ତର ଏହା କି ଯେ ଶୟତାନ। ଶୟତାନର ପାପ ଏହା ନଥିଲା କି ଯେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କରିବାକୁ ଚାହୁଁଥିଲେ। ତାହାର ପାପ ଏହାଠାରୁ କେତେ ଗଭୀର ଥିଲା, ମୁଁ ପରମ ପ୍ରଧାନଙ୍କ ସମାନ ହୋଇଯିବି। ଧ୍ୟାନ ଦିଅନ୍ତୁ, ସେ ଏହା କହିଲା ନାହିଁ, ମୁଁ ପରମେଶ୍ୱରଙ୍କୁ ତଳେ ପକେଇଦେବି। ସେ କହିଲା, ମୁଁ ସମାନ ହୋଇଯିବି, ମୁଁ ଉପରେ ବସିବି, ମୁଁ ମଧ୍ୟ ସେହି ସ୍ଥାନରେ ବସିବି। ଏହା କୌଣସି ଯୁଦ୍ଧ ନଥିଲା, ଏହା ନକଲ ଥିଲା, ସିଂହାସନର ଲାଳସା ଥିଲା। ଏକ ଜରୁରୀ କଥା ଶୁଣନ୍ତୁ, ଶୟତାନ କେବେ ମଧ୍ୟ କହିବ ନାହିଁ, ମୁଁ ଶୟତାନ ବୋଲି। ସେ କହିବ, ମୁଁ ମଧ୍ୟ ପ୍ରକାଶ, ମୁଁ ମଧ୍ୟ ସତ୍ୟ, ମୁଁ ମଧ୍ୟ ମାର୍ଗ, ମାନେ ପରମେଶ୍ୱରଙ୍କ ପରି, କିନ୍ତୁ ପରମେଶ୍ୱର ନୁହଁ। ଶୟତାନର ମୂଳ ପାପ ସମାନ ନଥିଲା, ନକଲ କରିବା ଥିଲା। ଏହା କାରଣ କି ଯେ ବାଇବଲ ଶୟତାନର ଭୟଙ୍କର ରୂପକୁ ଅନ୍ଧକାର କୁହେ ନାହିଁ। ବାଇବଲ କହେ, ଶୟତାନ ନିଜକୁ ଜ୍ୟୋତିର୍ମୟ ଦୂତଙ୍କ ରୂପ ଧାରଣ କରିଥାଏ। ଧ୍ୟାନ ଦିଅନ୍ତୁ, ଭୟ ନାହିଁ, ହିଂସା ନାହିଁ, ଅରାଜକତା ନାହିଁ, କିନ୍ତୁ ଧାର୍ମିକତାର ରୂପ, ପବିତ୍ରତାର ମୁକୁଟ, ଲୋଭ ପରି ଦେଖାଯିବା ମିଥ୍ୟା। ଏହିଠାରୁ ମିଥ୍ୟା ଦେବତାମାନଙ୍କ ଆରମ୍ଭ ହୋଇଥିଲା। ଏବେ ଏଠାରେ ସବୁଠାରୁ କଠିନ ପ୍ରଶ୍ନ ଆସେ। ଯଦି ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି, ତେବେ ସେହି କ୍ଷଣି ଶୈତାନକୁ ବିନଷ୍ଟ କାହିଁକି କଲେ ନାହିଁ? ଉତ୍ତର ଏତେ ସହଜ ନାହିଁ, କିନ୍ତୁ ସତ୍ୟ ଅଟେ। ଯଦି ପରମେଶ୍ୱର ପ୍ରତ୍ୟେକ ବିଦ୍ରୋହକୁ ସେହି କ୍ଷଣି ବିନଷ୍ଟ କରିଥାନ୍ତେ, ପ୍ରତ୍ୟେକ ପ୍ରଶ୍ନକୁ ଲିଭେଇ ଦେଇଥାନ୍ତା, ପ୍ରତ୍ୟେକ ବିକଳ୍ପକୁ ସମାପ୍ତ କରିଥାନ୍ତା, ତାହା ହେଲେ ପରମେଶ୍ୱର ପ୍ରେମର ନୁହଁ, ଭୟ ଦ୍ୱାରା ନିୟନ୍ତ୍ରଣ କରିବା ଶାସକ ହୋଇଥାନ୍ତେ। ତାହେଲେ ପ୍ରେମ ଭୟରେ ପରିଚିତ ହୋଇଥାନ୍ତା, ବିଶ୍ୱାସ ବାଧ୍ୟତା ହୋଇଥାନ୍ତା। ଏଥି ନିମନ୍ତେ ପରମେଶ୍ୱର ଶୈତାନକୁ ସିଂହାସନ ଦେଲେ ନାହିଁ, କିନ୍ତୁ ବିକଳ୍ପକୁ ରହିବାକୁ ଦେଲେ। ତେବେ ଏହି ସ୍ଥାନଠାରୁ ଅନ୍ୟ ଦେବତାମାନଙ୍କ ଆରମ୍ଭ ହୋଇଅଛି। ଏବେ ଶୈତାନ କ'ଣ କଲା? ସଂସାରରେ ନିଜ ନିଜକୁ ଅଲଗା ଅଲଗା ନାମ ଦେଲା, ବିଭିନ୍ନ ସଂସ୍କୃତି ମଧ୍ୟରେ ବିଭିନ୍ନ ରୂପରେ, କିନ୍ତୁ ମିଥ୍ୟା ମିଥ୍ୟାରେ ହିଁ ରହିଲା। ମୁଁ ତୁମ୍ଭକୁ ସେହି ଶକ୍ତି ଦେବି ଯାହା ପରମେଶ୍ୱର ଦିଅନ୍ତି ନାହିଁ: ଶକ୍ତି, ସୁରକ୍ଷା, ପରିଚୟ, ସଫଳତା। କିନ୍ତୁ ଧ୍ୟାନ ଦିଅନ୍ତୁ, ଶୈତାନ କେବଳ ଶୈତାନ ବନିକି ନାହିଁ, ଦେବତା ବନିକି ଦେଇଥାଏ। ଏହି କାରଣ କି ଯେ ଆଜି ଏତେ ଦେବତା ଅଛନ୍ତି ଆଉ ଏତେ ଧର୍ମ।